वन्स अगेन वेलकम बैक ट्यून कर 101.3 आकाशवाणी एफएम रेनबो कनेक्टल से दिलता कौन दिल से दिलता क्रे मो छ अपन मानक सहित अपन को देव मित्र एवं समय हो स्टूडियो घर रे 8 बजे 1 मिनट 30 सेकंड एंड देव मित्र जेंति कहितिला मॉर्निंग मेलोडी रे आज अपन को पई किछि स्पेशल अछि एंड फोन इन लाइव रे मो सहित शामिल हो छंती आज जर्नी बिजनेस प्रतिभावन व्यक्ति तो जमती कि मुझे कही से हूँ साइकोलॉजी जूनियर लेक्चर अच्छा शैलबाला वुमेन्स कॉलेज रे गोपांगना दास तांक सहित आम आज कथा हवा डिप्रेशन एंड डिप्रेशन को लेकिन बढ़ुवा सुइसाइड जो समस्या एवं बढ़िया को लगी विषय में आम तक सहित कथ हवा तो बिल्कुल भी लेट करवानी एवं कल लगे आम कार्यक्रम सामिल करवा हेलो हेलो गुड मॉर्निंग मैडम वेलकम टू आवर शो गुड मॉर्निंग मैडम फर्स्ट ऑफ ऑल मॉर्निंग मेलोडी को आपन को वेलकम एंड जमती कि मु कहि सारछि कि आज हम डिप्रेशन को नेकि आलोचना करबा तो मैडम आज साइकोलॉजिस्ट आपन के हिसाब रे डिप्रेशन कोन डिप्रेशन गोटे क्रॉनिक मेंटल इलनेस जेंती कि आमे बहुत समय रे कहू कि मते भल लागुनी आई एम फीलिंग लो आई एम फीलिंग सैड दैट्स अ वेरी नेचुरल प्रोसेस बहुत लाइफ रो बहुत समय रे भल न लागिबेटा गोटे बहुत कॉमन जिंस किंतु डिप्रेशन जोठी आमे गोटे इट्स अ मेंटल डिसऑर्डर जोठी डिप्रेशन कहू छो सेटा गोटे क्रॉनिक इलनेस जोठी कि बहुत समय धरी मास मास धरी बा बहुत समय रे वर्ष वर्ष धरी प्रिवेल करिथाय आउ which needs intervention medical intervention clinical intervention taku hi ame depression kahiba acha madam basically a medical condition okay to madam ei depression kahi ki hoye generally jemti sabu jinsar gote karan thae semti depression ta kothu ase tara bahut gode reason thai pare gote kichhi semti particular reason nahi bahut samare it runs in the family hereditary he thai pare okay ba bahut samare pila dinar kichhi early childhood traumatic experience ki jadi bahut jadi childhood ta bahut traumatic jai chi tahale madhya that can lead to depression ba medical condition jadi jane bahut din porjanta kichhi serious illness re padi ki rahi chi cancer hela ki kichhi in अन्य प्रकार मेडिकल कंडीशन बहुत वर्ष वर्ष धरी जदि गोटे लोकटे सफर करुची दैट कैन आल्सो लीड टू डिप्रेशन अदर मेडिकल कंडीशन मध्ये थाए जोटा कि डिप्रेशन को इनसाइट करी पारे ता छोड़ा जदि इफ समवन इज ड्रग अब्यूज्ड अल्कोहलिक बा एडिक्टेड टू सब्सटेंस अब्यूज ता मध्य डिप्रेशन रो कारण होई पारे ता छोड़ा वर्तमान समय रे स्ट्रेस can also be a major reason for depression vartaman ame jo summer re rohuche jo competitive world re rohuche sethi ame samaste stress feel karuchu whether patha padha ko neki ho gote pila ra kemti bhalo karibo class re ho ba jete bele patha padhi saruchi se ta life re jakiri ko ke को भाया भाव से निजक एस्टाब्लीश करवा हो चाकरी कला से को भाया भाव निज लाइफ स्टाइल को एस्टाब्लीश करवा हो बिकज वर्तमान समय गोटे बहुत कॉम्पिटिटिव वर्ल्ड रोचे एंड अ वेरी फास्ट वर्ल्ड तो सेठी स्ट्रेस ता निजक अप टू डेट रखा विथ द पेस एंड गोइंग विथ द पेस ऑफ द वर्ल्ड दैट इज ऑल्सो दैट कैन ऑल्सो बी वेरी स्ट्रेसफुल तो दैट सेटा गोटे मध्य मेजर रीजन डिप्रेशन रा हेई पारे तो बेले बेले आम देखी था कि जितेबले लोक मैंने डिप्रेशन को आसी जाते से माने बहुत अंशर से भावनाटा को सेयार कर पारते जमीक फैमिली हो फ्रेंड्स हो सहित से दूर होकर रही था दूरे होकर रही था तो ये मोमेंट रे जने केमती साथ दे पारे बा? मेजरली एक्चुअली डिप्रेशन गोटे गोटे दिन एक बार दी दिन रे आसी जाएनी बहुत समय रे लोक मैंने सिम्टम्स बहुत आगुरु देखी था मोस्ट केसेस रे तो एडोलेसेंट टाइम रु मैंने 14-15 वर्ष समय रु ही तार अनसेट आरंभ हो जाए थे बट से समय रे आमे फैमिली मेंबर्स हो बा सांग माने हो आमे ताकु कहि कि नेग्लेक्ट कर दो कि हां मन भल नहीं कि एटा गोटे स्टेज पे ओवरकम कर दब बट से जो फीलिंग ता परसिस्टेंटली रही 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 गोटे बहुत स्ट्रांग इमोशनल डिप्रेसिव स्टेट को नहीं जाए जोटि कि गोटे लर्न हेल्पलेसनेस लोक आसी जाए कि मो द्वारा किसी हो पारनी मु किसी करनी तो सही फैमिली मेंबर्स आरंभ रु ही सपोर्टिव रही
ଯଦି ଦେଖୁଛନ୍ତି କି ସିମ୍ପଟମ୍ସ ରହୁଛି, ଗୋଟେ ପିଲାଟେ ହଠାତ୍ ୱିଡ୍ର କରିଯାଉଛି, କୌଣସି ଜିନିଷରେ ଆକ୍ଟିଭଲି ଇନଭଲ୍ଭ ହଉନି, ତାକୁ ସପୋର୍ଟ ଦବା ତ ନିହାତି ଦରକାର। ତା ସାଙ୍ଗରେ ମେଡିକାଲ ଇଣ୍ଟରଭେନସନ ବି ବହୁତ ଦରକାର, ବିକଜ ମୁଁ ଆରମ୍ଭରୁ କହିଛି ଇଟ୍ସ ଅ ମେଡିକାଲ କଣ୍ଡିସନ। ଆମେ ଯେମିତି ଫିଜିକାଲ ଇଲନେସ ଟାକୁ ଯେତେ ସିରିୟସଲି ନଉ, ଆମ ସୋସାଇଟିରେ ଆମେ ମେଣ୍ଟାଲ ହେଲ୍ଥ ଟାକୁ ସେତେ ସିରିୟସଲି ନଉ ନାହୁଁ। ଯଦି ଆମକୁ ଟିକେ ଜ୍ୱର, ଥଣ୍ଡା, କାଶ ଯଦି 5 ଦିନ ରୁ 7 ଦିନ ହେଇଯାଉଛି, ଆମେ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଦେଖାଉଛୁ, ବିକଜ ଆମେ ସେଇ ବିଷୟରେ ଅୱେର କି କାଳେ ମୋ ଦେହଟା କଣ ଖରାପ ହେଇଛି କି କଣ। କିନ୍ତୁ ଯଦି ଜଣେ ଗୋଟେ ପିଲା ଆମେ ଦେଖୁଛୁ 7 ଦିନ 8 ଦିନ ମାସେ ହେଲାଣି ସେ ଚୁପ୍ ହେଇକି ରହୁଛି, କାହା ସହିତ କଥା ହଉନି, ଆମେ ସେଥିରେ ସେତେ ସିରିୟସଲି ନଉନା ସେ ଜିନିଷଟାକୁ, କି କେବେ ଭାବୁନାହୁ କି ମାସେ ହେଲାଣି ପିଲାଟା କଥା ହଉନି କି କିଛି ଜିନିଷରେ ଇନଭଲ୍ଭ ହଉନି, ତାକୁ ଆମେ ଡକ୍ଟରକୁ ଦେଖେଇବା କି କାହାକୁ କନସଲ୍ଟ କରିବା ବୋଲି। ତ ଦ ଫାର୍ଷ୍ଟ ଥିଙ୍ଗ ଇଜ୍ ଅୱେର୍ନେସ୍। ଆମେ ନିଜେ ପେରେଣ୍ଟ ହିସାବରେ ବା ସୋସାଇଟି ହିସାବରେ ଅୱେର୍ ହବା ନିହାତି ଦରକାର କି ଇଟ୍ସ ଅ ସିରିୟସ୍ ପ୍ରୋବ୍ଲେମ, ମେଣ୍ଟାଲ ହେଲ୍ଥ ଇସ୍ୟୁ ଇଜ୍ ଅ ସିରିୟସ୍ ପ୍ରୋବ୍ଲେମ, ଆଉ ମେଡିକାଲ ଇଣ୍ଟରଭେନସନ ମଧ୍ୟ ବହୁତ ଦରକାର। ଆପଣ ଯେମିତି କହିଲେ ଏଇଟା କି ସିରିୟସ୍ ପ୍ରୋବ୍ଲେମ, ଆଣ୍ଡ ଫାର୍ଷ୍ଟଲି ଆମେ ମେଡିକାଲି ଚେକଅପ୍ କରିନେବା ଦରକାର। ଯେମିତିକି ରୋଗର ବିଭିନ୍ନ ଷ୍ଟେଜ୍ ଥାଏ, ସେମିତି ଡିପ୍ରେସନର କିଛି ଷ୍ଟେଜ୍ ଅଛି କି, ଯେମିତି ଫାର୍ଷ୍ଟ ଷ୍ଟେଜ୍ରେ ଜଣେ କ୍ୟୁର ହେଇପାରିବ, କି ଯଦି ସେକେଣ୍ଡ ଷ୍ଟେଜ୍କୁ ଚାଲିଯିବ କିଛି ପ୍ରୋବ୍ଲେମ ଅଧିକା ଦେଖାଯିବ, ସେମିତି କିଛି ଅଛି ଡିପ୍ରେସନକୁ ନେଇକି? ଡିପ୍ରେସନ ୟୁଜୁଆଲି ମାଇଲ୍ଡ, ମଡରେଟ୍ ଆଉ ସିଭିୟର କ୍ୟାଟେଗୋରିର ଥାଏ। ଯଦି ସବୁ ଜିନିଷରେ ଅର୍ଲି ଇଣ୍ଟରଭେନସନ ତ ସବୁବେଳେ ଇଟ୍ ଇଜ୍ ମୋର ୱେଲକମ୍, କାହିଁକି ନା ଆରମ୍ଭରୁ ହିଁ ଯଦି ଆମେ ଟ୍ରିଟମେଣ୍ଟ କରୁଛେ ସେତେ ସେଠି ରିକଭରି ରେଟ୍ ଇଜ୍ ମୋର ସେଠି ଅଧିକା ଥାଏ। ତ ସେଥିପାଇଁ ଯେତେବେଳେ ଆମେ ଆରମ୍ଭରୁ ହିଁ ଗୋଟେ ପିଲାର ହଟ୍ ସିମ୍ପଟମ୍ସ ଦେଖୁଛେ କି ପିଲାଟା ଆଗରୁ ହସ ସବୁ ଜିନିଷରେ ଇନଭଲ୍ଭ ହଉଥିଲା, ସବୁ ଆକ୍ଟିଭଲି କରୁଥିଲା କାମ, କିନ୍ତୁ ହଠାତ୍ ସେ ୱିଡ୍ର କରି ନେଉଛି, ହଠାତ୍ ସେ କୌଣସି ଜିନିଷରେ ଇଣ୍ଟରେଷ୍ଟ ନଉନି, କାହିଁକି ନା ଯେତେବେଳେ ଡିପ୍ରେସନ ହୁଏ ସେତେବେଳେ ୟୁଜୁଆଲି ଡେଲି ଆକ୍ଟିଭିଟିଜ୍ ଗୁଡା କରିବା ବି ଗୋଟେ ବର୍ଡନ ଭଳିଆ ହେଇଯାଏ, ସେଟା ନର୍ମାଲ ଲାଇଫ ଷ୍ଟାଇଲକୁ ବି ଆଫେକ୍ଟ କରିବା ଷ୍ଟାର୍ଟ କରେ। ଯୋଉ ଜିନିଷ ଆଗରୁ ବହୁତ ଭଲ ଲାଗୁଥିଲା କରିବା ପାଇଁ ସେ ଜିନିଷ ଭଲ ଲାଗେନି କରିବାକୁ, ନିଦ ଗୋଟେ ଆଙ୍ଗଜାଇଟି ରହେ ସବୁବେଳେ, ନିଦ ଇନସୋମିଆ ଆଇଦର ବହୁତ ନିଦ ହବନି ବା ବହୁତ ସମୟ ସେ ବିଛଣାରୁ ଉଠିବା ପାଇଁ ବି ଚାହିଁବନି। ତ ଦେର ଆର ସୋ ମେନି ସିମ୍ପଟମ୍ସ ଯୋଉଠିକି ଆମେ ଦେଖୁଛେ ଗୋଟେ ଲୋକଟେ ହଠାତ୍ କିନା ଯାହା ଥିଲା ସେଇଟା ତାର ସିମ୍ପଟମ୍ସ ଚେଞ୍ଜ ହେଇଯାଉଛି, ଇଟ୍ସ ଅ ସାଇନ୍ ଦାଟ୍ ଦ ପର୍ସନ୍ ନିଡ୍ସ ହେଲ୍ପ। ଓକେ, ତ ଯେମିତି ଆପଣଙ୍କୁ କହିଲେ କି ମାଇଲ୍ଡ ଷ୍ଟେଜ୍ରେ ହଉ କି ମଡରେଟ୍ ଷ୍ଟେଜ୍ରେ ହଉ ଆମେ କ୍ୟୁର୍ କରିପାରିବା, ଯଦି ତାଠୁ ଆଗକୁ ଚାଲିଗଲା ତ ସେତେବେଳେ କ୍ୟୁର୍ କରିବା ପାଇଁ ବହୁତ କଷ୍ଟ ନା କ'ଣ କହୁଛନ୍ତି? କଷ୍ଟ ନୁହଁ, ସବୁ ଷ୍ଟେଜ୍ରେ ତାର ଇଣ୍ଟରଭେନସନ ଷ୍ଟ୍ରାଟେଜି ସେଇଠି ଆକର୍ଡିଂଲି, କାହିଁକି ନା ଯେମିତିକି ପ୍ରତିଟି ମଣିଷ ଡିଫରେଣ୍ଟ, ଡିପ୍ରେସନର କାରଣ ମଧ୍ୟ ପ୍ରତିଟି ମଣିଷ ପାଇଁ ଡିଫରେଣ୍ଟ ହେଇଥାଇପାରେ। କାହାର ହେଡେଟେରି ପାଇଁ ଡିପ୍ରେସନ ହେଇଥାଇପାରେ, କାହାର ଲାଇଫ ଷ୍ଟାଇଲ ରିଜନ ପାଇଁ ଡିପ୍ରେସନ ହେଇଥାଇପାରେ, ଯେମିତିକି ବହୁତ ସମୟରେ ଫେଲିୟରଟାକୁ ଲୋକ ଆକ୍ସେପ୍ଟ କରିପାରନ୍ତିନି, କିଛି ଲୋକ ଆକ୍ସେପ୍ଟ କରିପାରନ୍ତି ଭଲରେ ଆଗକୁ ବଢିଯାନ୍ତି, କିନ୍ତୁ କିଛି ଲୋକ ସେଠି ଷ୍ଟକ୍ ହେଇକି ରହିଯାନ୍ତି। ଏଠି ପର୍ସନାଲିଟି ମଧ୍ୟ ଭ୍ୟାରି କରେ ପ୍ରତି ଲୋକର, ତ ସେଥିପାଇଁ ଟ୍ରିଟମେଣ୍ଟଟାକୁ କୋଉ ଲୋକଟା କୋଉ ଭଳିଆ ଭାବରେ ଆକ୍ସେପ୍ଟ କରିବ ବା କେତେ ମାତ୍ରାରେ ତା ଦ୍ୱାରା ପଜିଟିଭଲି ଆଫେକ୍ଟେଡ୍ ହବ ସେଇଟା ମଧ୍ୟ ଭ୍ୟାରି କରେ। ତ ବଟ୍ ଇଟ୍ ଇଜ୍ ଅଲୱେଜ୍ advisable to go for a treatment even if it is in the mild state। ଓକେ ମ୍ୟାଡାମ, ଯେମିତିକି ଆଜିକାଲି ତ ଆମ ପାଖରେ ସବୁ ଜିନିଷ ହାତ ପାହାନ୍ତରେ, ତଥାପି ଏବେ ଡିପ୍ରେସନ ୱାର୍ଡ ଶୁଣିବାକୁ ମିଳୁଛି, କିନ୍ତୁ ଆଗରୁ ଲୋକମାନଙ୍କ ହାତ ପାଖରେ କିଛି ନଥିଲା, କିନ୍ତୁ ଏଇଭଳି ଡିପ୍ରେସନ ୱାର୍ଡ କିଛି ନଥିଲା, ତାହେଲେ ଏବେ ଲୋକଙ୍କ ପାଖରେ ସବୁ କିଛି ଥାଇକି ବି ଏଇ ଡିପ୍ରେସନ କାହିଁକି ଆସୁଛି? ନଥିଲା ବୋଲି ନାହିଁ, ମେ ବି ଯେମିତି କହିଲେ ଯେହେତୁ ହାତ ପାହାନ୍ତାରେ ଅଧିକ ଇନଫର୍ମେସନଟା ଅଛି ସେଥିପାଇଁ ଆମେ ଜାଣିପାରୁଛୁ, ଆଗରୁ ବି ଥିଲା କିନ୍ତୁ ଆମେ ଏତେ ଅୱେର ନଥିଲେ। ବର୍ତ୍ତମାନ ଅୱେରନେସ୍ ବଢୁଛି ଲୋକଙ୍କ ଭିତରେ, ଆଗରୁ ଅୱେର ନଥିଲେ ଲୋକ। ତା ଛଡା ଆମ ସୋସାଇଟିରେ ମେଣ୍ଟାଲ ହେଲ୍ଥ ତାକୁ ଗୋଟେ ଷ୍ଟିଗ୍ମା ହିସାବରେ ଆମେ ନଉ, ୱି ଡୋଣ୍ଟ ଲାଇକ୍ ଟୁ ଟକ୍ ଆବାଉଟ୍ ଇଟ୍। ମାନେ ମୋର ଦେହ ଖରାପ ଅଛି ମୁଁ ଡକ୍ଟର ପାଖକୁ ସାଙ୍ଗେ ସାଙ୍ଗେ ଯିବି, କିନ୍ତୁ ମୋ ମନଟା ଭଲ ନାହିଁ ଯଦି ମତେ କିଏ କହିଦେଲା କି ମୁଁ ସାଇକିଆଟ୍ରିଷ୍ଟ ପାଖକୁ ଯିବି, ମତେ ମୁଁ ସେଟା ତା ପୂର୍ବରୁ 10 ଥର ଭାବିବି କି ମୁଁ ଯିବି କି ନାହିଁ, କାଳେ ଲୋକ ମତେ ପାଗଳ ବୋଲି କହିବେ କି ମୋର କିଛି ପ୍ରୋବ୍ଲେମ ଅଛି ବୋଲି କହିବେ, ଲୋକ ମତେ ଆକ୍ସେପ୍ଟ କରିବେନି। ଫ୍ୟାମିଲି ମେମ୍ବର୍ସ ବି ବହୁତ କେସେସରେ ପଛଘୁଞ୍ଚା ଦିଅନ୍ତି ଗୋଟେ ମେଣ୍ଟାଲ ହେଲ୍ଥ ଇସ୍ୟୁକୁ ନେଇକିନା। ତ କିନ୍ତୁ ବର୍ତ୍ତମାନ ଅୱେରନେସ୍ ବଢୁଛି ଲୋକଙ୍କ ପାଖରେ, ଯୋଉଟା ଆପଣ କହିଲେ କି ହାତ ପାହାନ୍ତରେ ଇନଫର୍ମେସନ ପହଞ୍ଚିଲାଣି ଲୋକଙ୍କୁ, ଲୋକ ଜାଣୁଛନ୍ତି କି ନାହିଁ, ଏଇଟା ମଧ୍ୟ ଗୋଟେ ମେଡିକାଲ କଣ୍ଡିସନ ଯୋଉଟାକି ସିରିୟସଲି ନେବା ଦରକାର।
ମ୍ୟାଡ଼ାମ୍ ଆପଣ ଯେମିତି କହିଲେ କି ଡିପ୍ରେସନ୍ ହେରିଡେଟେରୀ ଥାଏ ଆଣ୍ଡ ୟଙ୍ଗ ଜେନେରେସନ୍ ଭିତରେ ବି ଡିପ୍ରେସନ୍ ଦେଖାଯାଉଛି ଆଣ୍ଡ ଯଦି ସିନିୟର ସିଟିଜେନ୍କୁ ବି କନ୍ସିଡର୍ କରିବା ସେମାନଙ୍କ ଭିତରେ ବି ଡିପ୍ରେସନ୍ ଦେଖାଯାଉଛି, ତାହେଲେ ଏଇ ଯେଉଁ ଡିପ୍ରେସନ୍ ଭ୍ୟାରିଏସନ୍ ରହିଛି ଯେମିତିକି ୟଙ୍ଗ ଜେନେରେସନ୍ ହେଉ କି ସିନିୟର ସିଟିଜେନ୍ ହେଉ, ତ ଯେତେବେଳେ ସେମାନଙ୍କ ଭିତରେ ଡିପ୍ରେସନ୍ ଦେଖାଯାଉଛି, ଲାଇକ୍ ଆମେ ଦେଖିବା କି ଯଦି ୟଙ୍ଗ ମାସ୍କ ଭିତରେ ଦେଖାଗଲା ଆଣ୍ଡ ସେମ୍ ଟାଇମ୍ରେ ଆମ ଫ୍ୟାମିଲିରେ କୌଣସି ସିନିୟର ସିଟିଜେନ୍ଙ୍କ ଭିତରେ ବି ଡିପ୍ରେସନ୍ ଦେଖାଯାଉଛି, ତ ସେତେବେଳେ ଆମେ ସେଇ ଯେଉଁ ଦୁଇଟା ଏଜ୍ କାଟେଗୋରିକୁ ଆମେ କେମିତି ମାନେ ଆମେ ଯେମିତି ତାଙ୍କୁ କେମିତି ଆମେ ମାନେ ତାଙ୍କୁ ଡିପ୍ରେସନରୁ ଆଣିବା ପାଇଁ ବାହାରକୁ କେମିତି ସେଠି ତାଙ୍କ ପାଇଁ ଆମେ ହେଲ୍ପଫୁଲ ହେଇପାରିବା? ସପୋର୍ଟ ସିଷ୍ଟମ ହିସାବରେ ଫ୍ୟାମିଲି କ୍ୟାନ୍ ଡୁ ୱାନ୍ ଥିଙ୍ଗ୍, ଦାଟ୍ ଇଜ୍ ଆକ୍ସେପ୍ଟିଂ ଦ ପର୍ସନ୍। ବାକି ମେଡିକାଲ କଣ୍ଡିସନ ଯେହେତୁ ଏଟା ଡକ୍ଟରଙ୍କୁ ଦେଖେଇବା ତ ନିହାତି ଦରକାର, କାହିଁକି ନା ୱି କ୍ୟାନ୍ ନଟ୍ ବି ଅ ଡକ୍ଟର, ଆମେ ଡାକ୍ତର ତ ହେଇପାରିବାନି, କିନ୍ତୁ ଆମେ ପରିବାରର ସଦସ୍ୟ ହିସାବରେ ତାଙ୍କୁ ଆକ୍ସେପ୍ଟ କରିବାଟା ନିହାତି ଦରକାର। ଆଉ ଡିପ୍ରେସନ, ଓଲ୍ଡ ଏଜ୍ ଡିପ୍ରେସନ, ୟଙ୍ଗ ଏଜ୍ ଡିପ୍ରେସନ୍ ର ରିଜନ୍ ମଧ୍ୟ ଅଲଗା ଅଲଗା ଥାଏ। ଡିପ୍ରେସନ୍ ବହୁତ ଛୋଟ ପିଲାଙ୍କ ମଧ୍ୟରେ ବି ହେଇଥାଇପାରେ, ମାନେ ଆପଣ ଆମେ ବହୁତ ସମୟରେ ଜାଣିପାରୁନା, 4 ବର୍ଷ 5 ବର୍ଷ ପିଲା ମଧ୍ୟ ଡିପ୍ରେସନ୍ ର ଶିକାର ହେଇପାରନ୍ତି, ତ ସେଇଠି ରିଜନ୍ ଭ୍ୟାରି କରେ। ବଟ୍ ଆମେ ବେଶୀ ପ୍ରିଭିଲେଣ୍ଟ ଥାଏ ଆଡଲେସେଣ୍ଟ ଏଜ୍ ରେ, କାହିଁକି ନା ସେଇ ସିମ୍ପଟମ୍ସ ଗୁଡା କ୍ଲିଅରଲି ଭିଜିବଲ ହୁଏ ସେଇଠି। ଆଉ ଓଲ୍ଡ ଏଜ୍ ରେ ଦ ରିଜନ୍ ଇଜ୍ ଡିଫରେଣ୍ଟ, ଗୋଟେ ହେଲ୍ପଲେସନେସ୍, ଗୋଟେ ଲୋନଲିନେସ୍ ଆଣ୍ଡ ନିୟରିଂ ଟୁ ଡେଥ, ସେଇଟା ମଧ୍ୟ ଗୋଟେ ବହୁତ ଡିପ୍ରେସିଭ ଫିଲିଂ ଆଣ୍ଡ ଏଭ୍ରିବଡି ଗୋଜ୍ ଥ୍ରୁ ଇଟ୍। ସେଇଠି ଯେତେ ଫ୍ୟାମିଲିର ସପୋର୍ଟ ରହୁଛି କି ନାଇଁ ମୋ ଆଖପାଖରେ ମୋ ଲୋକ ଅଛନ୍ତି ଯୋଉମାନେ ମତେ ମୋର ଦେଖାଶୁଣା କରୁଛନ୍ତି ବା ମୋ ସାଙ୍ଗରେ କଥା ହଉଛନ୍ତି, ବହୁତ ସମୟରେ ଓଲ୍ଡ ଏଜ୍ ର ପ୍ରୋବ୍ଲେମ୍ ହେଲା କି ବସିକି ତାଙ୍କ ସାଙ୍ଗରେ କଥା ହବା ପାଇଁ ବି ଆମ ପାଖରେ ସମୟ ନାହିଁ, ତ ସେଠି ୱି ନିଡ୍ ଟୁ କ୍ରିଏଟ୍ ଅ ସପୋର୍ଟ ସିଷ୍ଟମ୍ ଫର ଦେମ୍। ଆଉ ଆଡଲେସେଣ୍ଟ ଏଜ୍ ରେ ପିଲା ତାଙ୍କୁ ବୁଝିବାଟା ନିହାତି ଦରକାର, ସେଇଟା ସବୁଠୁ ବହୁତ କ୍ରିଟିକାଲ ପିରିୟଡ୍ ଥାଏ, ପିଲା ଭାବନ୍ତି କି ଆମକୁ କେହି ବୁଝିପାରନ୍ତିନି, ତ ସେଇଠି ପେରେଣ୍ଟ ହିସାବରେ ହୁଅନ୍ତୁ, ଏବେ ତ ବର୍ତ୍ତମାନ ପ୍ରାୟ ନ୍ୟୁକ୍ଲିୟର ଫ୍ୟାମିଲି ଯୋଉଠି କି ବାପା ମା ଦିଜଣ ଯାକ ଚାକିରି କରୁଛନ୍ତି ଆଉ ପିଲା ବହୁତ ସମୟ ନିଜେ ଏକା ରହୁଛି, ସେଇଥିପାଇଁ ବେଶୀ କ୍ରୁସିଆଲ କି ବାପା ମା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ ପିଲା ସାଙ୍ଗରେ, ସେମାନେ ଇନଭଲ୍ଭ ହେବେ ପିଲା ଲାଇଫରେ, ଜାଣିବେ କି ତା ଲାଇଫରେ କଣ ହଉଛି କଣ ନାହିଁ। ଆଚ୍ଛା ମ୍ୟାଡ଼ାମ୍, ଏମିତିକି ଆମେ ଯଦି କନ୍ସିଡର୍ କରିବା, ଏବେ ଡିପ୍ରେସନରୁ ବହୁତ ଲୋକ ସୁଇସାଇଡ୍ ଆଡ଼କୁ ଯାଉଛନ୍ତି, ତ ଜଣେ ଡିପ୍ରେସନରୁ ସୁଇସାଇଡ୍ ଆଡ଼କୁ କେତେବେଳେ ଯାଏ? ସୁଇସାଇଡ୍ଟା ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍, ଆମ ସମସ୍ତଙ୍କର ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି ଥାଏ, ସର୍ଭାଇଭାଲ୍ ଟେଣ୍ଡେନ୍ସି, ଯୋଉ ଲୋକ କ୍ୟାନ୍ସରରେ ବର୍ଷ ବର୍ଷ ଧରିକି ପଡିକି କଷ୍ଟ ପାଉଛି ସେ ମଧ୍ୟ ଚାହେଁ କି ମୁଁ ଆଉ ଗୋଟେ ଦିନ ବଞ୍ଚିକି ରହେ, କି ଦାଟ ହୋପ୍ ଅଫ୍ ଏଭ୍ରି ବ୍ରେଥ ଦାଟ ଆଇ ଆମ୍ ଗୋଇଂ ଟୁ ଟେକ୍, ଦାଟ ଇଜ୍ ଅ ଭେରି ମୋଟିଭେଟିଂ ଫ୍ୟାକ୍ଟର ଫର୍ ଲାଇଫ। ତ ଯିଏ ଯିଏ ସୁଇସାଇଡ୍ କଥା ଭାବୁଛି ତା ଲାଇଫରେ ସେତିକି ସେ ସେଇ ଷ୍ଟେଜ୍ରେ ଯାଇସାରିଥିବ ଯୋଉଠି ତାର କିଛି ମୋଟିଭେଟିଂ ଫ୍ୟାକ୍ଟର ନଥିବ ବଞ୍ଚିବା ପାଇଁ, ଇଟ୍ସ ଅ ଭେରି ହେଲ୍ପଲେସ୍ କଣ୍ଡିସନ ଯୋଉଠିକି ଲାଇଫ ବହୁତ ଅନବିୟରେବଲ୍ ହେଇଯାଏ। ଆଉ ଯିଏ ସୁଇସାଇଡ୍ କରୁଛନ୍ତି ବା ଯେତେ ସୁଇସାଇଡ୍ ରେଟ୍ସ ଅଛି, ଆଟ୍ ସମ୍ ପଏଣ୍ଟ ଅଫ୍ ଟାଇମ୍ ସେମାନେ ତା ଆଗରୁ କିଛି ନା କିଛି ସିମ୍ପଟମ୍ସ ଦେଖେଇଥିବେ ବା କଥା କହିଥିବେ ସୁଇସାଇଡ୍ ବିଷୟରେ, ବା କହି ମାନେ ଲାଇଫରେ ତାଙ୍କର କିଛି ଇଣ୍ଟରେଷ୍ଟ ନାହିଁ, କୌଣସି ନା କୌଣସି ସେମାନେ କ୍ଲୁ ଦେଇଥାନ୍ତି। ଆଜ୍ଞା, ଆଉ ବହୁତ ସମୟରେ ସୁଇସାଇଡ୍ ହ୍ୟାପନ୍ସ ଇନ୍ ଅ ସ୍ପର୍ ଅଫ୍ ଦ ମୋମେଣ୍ଟ, ମେ ବି ସେଇ ସେଇ ମୋମେଣ୍ଟରେ ଯଦି କେହି ଲୋକ ତା ସହିତ କଥା ହେଇଯାଇଥାନ୍ତେ କି ତାର ଆଟେନସନଟା ଡାଇଭର୍ଟ କରିଦେଇଥାନ୍ତେ, ବହୁତ ସମୟରେ ସୁଇସାଇଡ୍ଟାକୁ ଆଭଏଡ୍ ବି ମଧ୍ୟ କରାଯାଇପାରେ। ସେ ଗୋଟେ ମୋମେଣ୍ଟ, ସେଇ ଯୋଉ ଅଧଘଣ୍ଟା ଘଣ୍ଟେକର ମୋମେଣ୍ଟଟା ବହୁତ କ୍ରୁସିଆଲ ଥାଏ। ତ ଆପଣ କହିବା ହିସାବରେ ସେଇ ମୁମେଣ୍ଟରେ ଜଣଙ୍କୁ ମେଣ୍ଟାଲି ଆମେ ତାକୁ ବୁଝିବାର ଅଛି, ତାଙ୍କ ସହିତ ଯେତେ ସମୟ ପାରିବା ସ୍ପେଣ୍ଡ କରିପାରିବା ଆଣ୍ଡ ତାଙ୍କୁ ଆମେ ଇମୋସନାଲି ସପୋର୍ଟ ତାଙ୍କୁ ନିହାତି ଦବା ଦରକାର। ନିଶ୍ଚୟ, ବହୁତ ସମୟରେ କଣ ହୁଏ ନା ଆମେ ଆମେ ବହୁତ ସମୟରେ ନିଜ କଥାଟା କହିବାରେ ଏତେ ବ୍ୟସ୍ତ ଥାଉ କି ସାମ୍ନା ଲୋକଙ୍କୁ ଶୁଣିବାର ଧୈର୍ଯ୍ୟ ନଥାଏ। ଏକ୍ସାକ୍ଟଲି, ସମ୍ବଡି ହୁ ଇଜ୍ ସଫରିଂ ଫ୍ରମ୍ ଡିପ୍ରେସନ ଅର୍ ହାଜ୍ ଅ ସୁଇସାଇଡାଲ ଟେଣ୍ଡେନ୍ସି ନିଡ୍ସ ଟୁ ବି ଲିସନ୍ ଟୁ, ତାକୁ ଶୁଣିବା ନିହାତି ଦରକାର। ସେ ମେ ବି ଭୁଲ କହିଥାଇପାରୁ, ସେ ଇଆଡୁ ସିଆଡୁ କହିଥାଇପାରୁ, ବଟ୍ ଯୋଉ ମତେ ଜଣେ ଶୁଣିବ, ମତେ ଜଣେ ଅନକଣ୍ଡିସନାଲି ଆକ୍ସେପ୍ଟ କରିବ, ସେ ଫିଲିଙ୍ଗସଟା ବହୁତ ଦରକାର ଜଣକୁ ଆଗକୁ ବଢିବା ପାଇଁ। ତ ଆମ ଭିତରେ ସେତିକି ପେସେନ୍ସ ରହିବା ଦରକାର ଆଣ୍ଡ ଆମେ ବସିକି ସାମ୍ନା ଲୋକକୁ ଶୁଣି ପାରୁଥିବା ଦରକାର, ତ ଏଇ ପ୍ରୋବ୍ଲେମ ପାଇଁ ନିହାତି ଭାବରେ ଏଇଟା ହଉଛି ଏକମାତ୍ର ସଲ୍ୟୁସନ।
निश्चय थैंक यू सो मच मैडम आपण आपणको वैल्युएबल टाइम देले एंड इत्ते सुंदर कथा आमको शेयर कले जो माने भी आज एफएम रेनबो तरफ आपणको सुणुथिबे निहाति भाबरे से माने डिप्रेशन को नेकी जा सब से मानकर प्रॉब्लम अछि निहाति तार सॉल्यूशन पाइथिबे थैंक यू सो मच मैडम आपणको वैल्युएबल टाइम पाई थैंक यू सो मच